ଅବ୍ୟବସ୍ଥିତ ବୁଦ୍ଧି ରହିବା ଉଚିତ, ହେଲେ ତାକୁ ନେଇ ଗର୍ବ କଲେ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଜିର ଆମ ଷ୍ଟୋରି ଚତୁର ହରିଣ। ଗୋଟିଏ ସମୟର କଥା, ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣ ରହୁଥିଲା। ସେ ବହୁତ ବୁଦ୍ଧିମାନ ଥିଲା। ଦିନେ ସେ ପାଣି ପିଇବା ପାଇଁ ଜଙ୍ଗଲରେ ଥିବା ଗୋଟିଏ ପୋଖରୀକୁ ଗଲା। ସେହି ପୋଖରୀରେ କୁମ୍ଭୀର ଥିବା ସେ ଅନୁଭବ କଲା। ତେଣୁ ସେ ବଡ଼ ପାଟିରେ କହିଲା, ମୋତେ ଲାଗୁଛି ନଦୀ ପାଣି ବହୁତ ଥଣ୍ଡା ଅଛି, ସେଥିପାଇଁ ମୁଁ ଆଗେ ମୋ ଗୋଡ଼ଟି ବୁଡ଼ାଇବି, ତାପରେ ଯାଇ ପାଣି ପିଇବି। ଏହା କହି ସେ ପାଣି ଭିତରେ ଗୋଟିଏ କାଠି ବୁଡ଼ାଇଲା। ସେତିକି ବେଳେ ପାଣି ଭିତରେ ଥିବା କୁମ୍ଭୀରଟି ସବୁ ଶୁଣୁଥିଲା। ହରିଣ କାଠି ବୁଡ଼ାଇବାରୁ ସେ କାଠିକୁ ହରିଣର ଗୋଡ଼ ଭାବି ତାକୁ କାମୁଡ଼ି ଧରିଲା। ଏହାପରେ ହରିଣ କୁମ୍ଭୀରର ମୂର୍ଖାମି ଦେଖି ହସିଲା ଓ କହିଲା, ରେ ମୂର୍ଖ କୁମ୍ଭୀର, ତତେ ଗୋଡ଼ ଓ କାଠି ଭିତରେ ପାର୍ଥକ୍ୟ ଜଣାପଡ଼ୁନି। ଏହା କହି ହରିଣ ସେଠାରୁ ଅନ୍ୟ ଆଡ଼କୁ ପାଣି ପିଇବା ପାଇଁ ଚାଲିଗଲା। ଆର ଦିନ ହରିଣ ପୁଣି ପାଣି ପିଇବା ପାଇଁ ଆସିଲା ବେଳକୁ କୁମ୍ଭୀରଟି ପାଣି ଭିତରେ ବୁଡ଼ି ରହିଥିଲା ଓ ତା ପିଠି ଗୋଟିଏ ପଥର ଭଳି ଦେଖାଯାଉଥିଲା। ହରିଣ ତାକୁ ଦେଖି ଭାବିଲା, କାଲି ପର୍ଯ୍ୟନ୍ତ ତ ଏଠି କୌଣସି ପଥର ନଥିଲା, ଆଜି ପଥର ଆସିଲା କେଉଁଠୁ? ତେଣୁ ହରିଣକୁ ସନ୍ଦେହ ହେଲା। ସାଙ୍ଗେ ସାଙ୍ଗେ ସେ ଗୋଟିଏ ଉପାୟ ଭାବିଲା। ଜୋର ପାଟି କରି ସେ କହିଲା, ମୁଁ ଯାହାକୁ ଦେଖୁଛି ଯଦି ସେଇଟା ଗୋଟିଏ କୁମ୍ଭୀର, ତେବେ ସେ କଥା ହେବ ନାହିଁ, ଓ ଯଦି ସେ ଗୋଟିଏ ପଥର ତାହେଲେ ସେ କଥା ହେବ। ଏହା ଶୁଣିବା ପରେ ପାଣି ଭିତରେ ଲୁଚି ରହିଥିବା କୁମ୍ଭୀର କହିଲା, ନା ନା, ମୁଁ କୁମ୍ଭୀର ନୁହେଁ, ମୁଁ କେବଳ ଗୋଟିଏ ପଥର। ଏହା ଶୁଣିବା ପରେ ହରିଣ ହସିଲା ଓ ବଡ଼ ପାଟିରେ କହିଲା, ରେ ମୂର୍ଖ କୁମ୍ଭୀର, ତୁ କ'ଣ ଏତିକି ଜାଣିନାହୁଁ କି ପଥର କେବେ କଥା ହୁଏ ନାହିଁ? ବୋଲି ଦୁଇଥର ହରିଣଠାରୁ ଅପମାନିତ ହେବା ପରେ କୁମ୍ଭୀର ଭାବିଲା, ମୁଁ ଏକା ଏହାର କିଛି କରିପାରିବି ନାହିଁ, ୟାକୁ ପାନେ ଦେବା ପାଇଁ ମୋତେ କାହାର ସାହାଯ୍ୟ ନେବାକୁ ହେବ। ଏହା ଭାବି ସେ ହରିଣକୁ ପଚାରିଲା, ଯଦି ତୁ ନିଜକୁ ଏତେ ଚତୁର ବୋଲି ଭାବୁଛୁ, ତେବେ ଏହି ପୋଖରୀର ଆରପଟରେ ଥିବା କୃଷକର ବଗିଚାକୁ ଯାଇ ସେ ଚାଷ କରିଥିବା ଫସଲ ଖାଇପାରିବୁ? ହରିଣ କହିଲା, ଏତିକି କଥା? ଏହା ତ ମୋ ପାଇଁ ଜଙ୍ଗଲରେ ବୁଲି ଘାସ ଚରିବା ସହିତ ସମାନ। ଏହା କହି ହରିଣଟି କୃଷକର ବଗିଚାକୁ ଗଲା। କୃଷକ ବଗିଚାରେ ପଶିବା ପରେ କୃଷକ ବିଛାଇଥିବା ଜାଲରେ ତାର ଗୋଡ଼ ଫସିଗଲା। ବାହାରିବାକୁ ଯେତେ ଉଦ୍ୟମ କଲେ ବି ସେ ଆଉ ବାହାରି ପାରିଲା ନାହିଁ। କିଛି ସମୟ ପରେ ସେ ଦେଖିଲା, ଦୂରରୁ କୃଷକଟି ତା ଆଡ଼କୁ ମାଡ଼ି ଆସୁଛି। କୃଷକ କବଳରୁ ରକ୍ଷା ପାଇବା ପାଇଁ ସାଙ୍ଗେ ସାଙ୍ଗେ ସେ ଗୋଟିଏ ଉପାୟ ଚିନ୍ତା କଲା। ସେ ମରିବା ଭଳି ଅଭିନୟ କରି ତଳେ ପଡ଼ିଗଲା। କୃଷକ ଆସି ହରିଣକୁ ମରିଯାଇଥିବା ଭାବି ତା ଗୋଡ଼ରୁ ଫାସ ବାହାର କରି ତାକୁ ବିଲରେ ଫୋପାଡ଼ି ଦେଲା।
ବିଲରେ ଫୋପାଡ଼ି ଦେବାରୁ ହରିଣଟି ଉଠିପଡ଼ି ବିଲ ଚାରିଆଡ଼େ ଦୌଡ଼ିଲା ଓ ହସି ହସି କୃଷକକୁ କହିଲା, ତୁ ମଣିଷ ହେଲେ ବି ମୁଁ ତୋଠାରୁ ଅଧିକ ଚତୁର। ଏହା ଶୁଣି କୃଷକଟି ରାଗିଗଲା ଓ ହରିଣକୁ ପାନେ ଦେବା ପାଇଁ ଗୋଟିଏ ଉପାୟ ଚିନ୍ତା କଲା। ଆର ଦିନ ହରିଣ ପୁଣି କୃଷକର ବଗିଚାକୁ ପରିବା ଖାଇବା ପାଇଁ ଆସିଲା। ପରିବା ବଗିଚାରେ ହରିଣ ଗୋଟିଏ ପାଳଭୂତକୁ ଦେଖିଲା। ପାଳଭୂତକୁ ଦେଖି ହରିଣ ହସିଲା ଓ କହିଲା, ଏହି ମଣିଷମାନେ କେତେ ମୂର୍ଖ। ଏମାନେ ଭାବୁଛନ୍ତି ଆମେ ଜୀବଜନ୍ତୁ ଏହି ପାଳଭୂତକୁ ଦେଖି ଡରିଯିବୁ। ଧୀରେ ଧୀରେ ହରିଣ ମନରେ ନିଜର ଚତୁରତାକୁ ନେଇ ଗର୍ବ ଆସିଯାଇଥିଲା। ସେ ପାଳଭୂତର ଦେହରେ ଗୋଟିଏ ଗୋଡ଼ ମାରି ତାକୁ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ସେହି ପାଳଭୂତ ଦେହରେ ଲାଗିଥିବା ଅଠାରେ ତାର ଗୋଡ଼ ଲାଖିଗଲା। ଗୋଟିଏ ଗୋଡ଼କୁ ସେହି ଅଠାରୁ ମୁକ୍ତ କରିବାକୁ ଯାଇ ତାର ଚାରୋଟି ଯାକ ଗୋଡ଼ ସେହି ଅଠାରେ ଲାଖିଗଲା। ଏଥର କୃଷକ କବଳରୁ ରକ୍ଷା ପାଇବା ପାଇଁ ତା ମୁଣ୍ଡରେ ଆଉ କୌଣସି ଉପାୟ ଆସିଲା ନାହିଁ। କୃଷକ ଆସି ତାକୁ ଧରି ନେଇ ଗୋଟିଏ ବଡ଼ ପିଞ୍ଜରାରେ ଭର୍ତ୍ତି କରିଦେଲା ଓ କହିଲା, ନିଜକୁ ବହୁତ ବୁଦ୍ଧିମାନ ବୋଲି ଭାବୁଥିଲୁ ନା? କାଲି ସକାଳେ ତୋର ସବୁ ବୁଦ୍ଧି ବାହାରିଯିବ, ଯେତେବେଳେ ମୁଁ ତତେ ରାନ୍ଧି ଖାଇବି। ହରିଣ ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଉ କିଛି ଉପାୟ ଭାବିପାରିଲା ନାହିଁ। ଆର ଦିନ ଯେତେବେଳେ ସକାଳ ହେଲା, କୃଷକର କୁକୁର ହରିଣକୁ ଦେଖି ପଚାରିଲା, ତୁ କିଏ? ତତେ କ'ଣ ମୋ ମାଲିକ ଖାଇବା ପାଇଁ ଏଠି ରଖିଛି? ଏହା ଶୁଣି ହରିଣ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଗୋଟିଏ ଉପାୟ ଆସିଲା। ସେ କୁକୁରକୁ କହିଲା, କୃଷକ ଆଜି ଭୋଜି କରୁଛି ଓ ଭୋଜିରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଛି। କୃଷକର ଘରେ ଜାଗା ନଥିବାରୁ ସେ ମୋତେ ରଖିବା ପାଇଁ ଏହି ପିଞ୍ଜରାରେ ଜାଗା ଦେଇଛି। ଏହା ଶୁଣି କୁକୁର ମନ ଦୁଃଖ କରି କହିଲା, ମୁଁ ଏତେ ଦିନ ହେଲାଣି କୃଷକର ସେବା କରୁଛି, ହେଲେ କୃଷକ ମୋତେ ଦିନେ ହେଲେ ଏମିତି ସମ୍ମାନ ଦେଇନାହିଁ। ଆଉ ତୁମକୁ ସେ ଏତେ ସମ୍ମାନ ଦେଉଛି? ଏହାପରେ ହରିଣ କହିଲା, ତାହେଲେ ତୁମେ ମୋ ଜାଗାକୁ ଚାଲିଆସ, ମୋତେ ସମ୍ମାନର କୌଣସି ଲୋଭ ନାହିଁ। ଏହାପରେ କୁକୁର ସେହି ପିଞ୍ଜରା ଖୋଲିଦେଲା ଓ ହରିଣ ପିଞ୍ଜରାରୁ ବାହାରି କୁକୁରକୁ ସେହି ପିଞ୍ଜରାରେ ଭର୍ତ୍ତି କରିଦେଲା। କୃଷକ ଆସି ଦେଖିଲା ବେଳକୁ ହରିଣ ପିଞ୍ଜରାରେ ନଥିଲା। ନିଜ କୁକୁରକୁ ପିଞ୍ଜରା ଭିତରେ ଦେଖି କୃଷକ ଜାଣିପାରିଲା ଯେ ହରିଣ ତା କୁକୁରକୁ ଠକି ସେଠାରୁ ଚାଲିଯାଇଛି। ଏହାପରେ ହରିଣ ନିଜ ଚତୁରତାକୁ ନେଇ ଆଉ ଗର୍ବ କଲା ନାହିଁ। ତେଣୁ ଉପସ୍ଥିତ ବୁଦ୍ଧି ରହିବା ଉଚିତ, ହେଲେ ତାକୁ ନେଇ ଗର୍ବ କଲେ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।